ଆଗାମୀ ଦିନରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅନେକ ଗୁଡ଼ିଏ ସିନେମା ରିଲିଜ୍ ହେବାକୁ ଯାଉଛି। କିନ୍ତୁ ଆଜି ଆମେ ଏ ଭିଡ଼ିଓରେ କିଛିଟା ଏମିତି ସମ୍ପର୍କରେ ବା ଏମିତି ଟପିକରେ କଥା ହେବା, ଯେଉଁ ଟପିକ ସମ୍ପର୍କରେ ମୁଁ ଭାବୁଛି ନିହାତି କଥା ହେବା ଜରୁରୀ। ଯେମିତିକି ଆମ ଆଖିକୁ ସବୁବେଳେ କିଛିଟା ଭଲ ଜିନିଷ ହିଁ ଦେଖାଯାଏ, କିନ୍ତୁ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ କିଛି ଡିସ୍କସନ୍ କରିବି। ଯେମିତିକି ଅନୁଭବ ଭାଇଙ୍କ ଜାଣିଥିବେ ଆପଣମାନେ ଆସୁଛି ଚାରିଧାମ, ତା ସହିତ ଅର୍ଦ୍ଧେନ୍ଦୁ ଭାଇଙ୍କର ଆସୁଛି ଚ୍ୟାଲେଞ୍ଜ, ତା ସହିତ ଆଉ ଗୋଟେ ଫିଲ୍ମର ପ୍ରମୋସନର ସୁଯୋଗ ବି ମୋତେ ମିଳିଛି, ଯେଉଁ ଫିଲ୍ମର ନାଁ ହେଉଛି ନୂଆ ଓଡ଼ିଆ ଫିଲ୍ମ। ଯେଉଁ ଫିଲ୍ମଟି ଏଇ ଦୁଇଟି ଫିଲ୍ମର ମାନେ ଏଇ ଫିଲ୍ମ କମ୍ପିଟିସନରେ ଆସୁନି, ପରେ ରିଲିଜ୍ ହେଉଛି, ସେ ଫିଲ୍ମର ପ୍ରମୋସନର ମୋତେ ଯାହା ଗୋଟେ ଦାୟିତ୍ୱ ମିଳିଛି ବା ମୋତେ ଦିଆଯାଇଛି। କିନ୍ତୁ ମୁଁ ଭଲ ଖରାପଟି ଯେଉଁ କଥାଟି କହୁଛି, ମାନେ ଯେମିତିକି ଆଗକୁ କଥା ହେବା, ଯେମିତିକି ଫିଲ୍ମର ଗୀତ ରିଲିଜ୍ ହେଇଛି, ଫିଲ୍ମର ପୋଷ୍ଟର ରିଲିଜ୍ ହେଇଛି, ଆଉ କ'ଣ ହେଇପାରିଥାନ୍ତା, କ'ଣ ଭଲ ଲାଗିଛି, ଡିଟେଲ୍ସରେ କଥା। କିନ୍ତୁ ତା ପୂର୍ବରୁ ଆମେ ପ୍ରଥମେ ଆସନ୍ତୁ ନୂଆ ଓଡ଼ିଆ ଫିଲ୍ମ ସାର୍ ଉପରେ ନଜର ପକାଇଦେବା। ଫିଲ୍ମଟି ଆସନ୍ତା ନଭେମ୍ବର 14ରେ ରିଲିଜ୍ ହେବାକୁ ଯାଉଛି। ଯେଉଁ ଫିଲ୍ମ ଅର୍ଥାତ୍ ସାର୍ ଓଡ଼ିଆ ଫିଲ୍ମର କାହାଣୀ ସାଙ୍ଗକୁ ପ୍ରଯୋଜନାର ଭାର ସମ୍ଭାଳିଛନ୍ତି ଡକ୍ଟର କମଳ ଲୋଚନ ସାହୁ। ତା ସହିତ ଫିଲ୍ମର ଚିତ୍ରନାଟ୍ୟ ସାଙ୍ଗକୁ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି କେଶବ ମଲ୍ଲିକ। ଫିଲ୍ମରେ ଲିଡ୍ ନଜର ଆସିବେ ଅଭିଷେକ ରଥ ଏବଂ ତାଙ୍କ ସହିତ ଆର୍ଲିନ ଅଙ୍କିତା। ତା ସହିତ ଫିଲ୍ମରେ ଅନେକ ଆଗଧାଡ଼ିର ବଡ଼ ବଡ଼ କଳାକାର ମଧ୍ୟ ନଜର ଆସିଛନ୍ତି, ଯେମିତିକି ସମରେଶ ରାଉତରାୟ ସାର୍, ତାଙ୍କ ସହିତ ଅଶ୍ରୁମୋଚନ ସାର୍, ତାଙ୍କ ସହିତ ଦୀପନିତ ଭାଇ, ଏମିତି ଅନେକ ଜଣ ଆଗଧାଡ଼ିର ବଡ଼ ବଡ଼ କଳାକାର ଅଛନ୍ତି। ତେବେ ସିନେମାଟି ଯଦିଓ ବର୍ତ୍ତମାନ ଫିଲ୍ମର ପ୍ରମୋସନକୁ ଷ୍ଟାର୍ଟ କରାଯାଉଛି, ଭଲ କଥା, ସେମାନେ ବହୁତ ଆଗରୁ ପ୍ରମୋସନକୁ ଷ୍ଟାର୍ଟ କରୁଛନ୍ତି। ଆଶା ଫିଲ୍ମଟି ଲୋକମାନଙ୍କ ପାଖରେ ପହଞ୍ଚୁ, ଫିଲ୍ମଟି ଭଲ ଲାଗୁ। ଶେଷରେ ସିନେମାଟି କେମିତି ହେଇଛି ତାହା ଦର୍ଶକ ହିଁ ଡିସାଇଡ୍ କରିବେ। କିନ୍ତୁ ସିନେମାଟି ଆସନ୍ତା ନଭେମ୍ବର 14 ରିଲିଜ୍ ହେଉଛି। ପୁଣି ଥରେ କହି ରଖୁଛି, ନଭେମ୍ବର 14ରେ ନୂଆ ଓଡ଼ିଆ ଫିଲ୍ମ ସାର୍ ରିଲିଜ୍ ହେବାକୁ ଯାଉଛି। ସିନେମାଟି ଚାରିଧାମ ଆଉ ଚ୍ୟାଲେଞ୍ଜ ସହିତ ରିଲିଜ୍ ହେଉନି କି ଦୀପାବଳିରେ ଯେମିତି ଆସୁଛି, ଆପଣମାନେ ସମସ୍ତେ ଜାଣିଥିବେ ଅଶୋକ ପତି ସାର୍ଙ୍କର ଲଢ଼େଇ, ସେ ସମୟରେ ଫିଲ୍ମକୁ ରିଲିଜ୍ ନ କରି ସେମାନେ ରିଲିଜ୍ କରୁଛନ୍ତି ନଭେମ୍ବର 14ରେ। ସେ ସମୟରେ କୌଣସି ବି ସିନେମା ନଥିବ। ତେବେ ଆସନ୍ତୁ ଆମେ ଚ୍ୟାଲେଞ୍ଜ ତା ସହିତ ଚାରିଧାମ ସମ୍ପର୍କରେ କଥା ହେବା। ଯେମିତିକି ଆମେ ସମସ୍ତେ ଜାଣିଛେ, ଚାରିଧାମ ଫିଲ୍ମର ବର୍ତ୍ତମାନ ଗୋଟେ ମୋସନ ଟିଜର ରିଲିଜ୍ ହୋଇଛି ବା ମୋସନ ପୋଷ୍ଟର ଗୋଟେ ରିଲିଜ୍ ହେଇଛି, ମୋସନ ପୋଷ୍ଟର ଟିଜର। ତା ସହିତ ଫିଲ୍ମର କିଛିଟା ପୋଷ୍ଟର ଅଫିସିଆଲି ରିଲିଜ୍ କରାହେଇଛି। ତା ସହିତ ଶ୍ରୀୟା ହଲ୍ ଆଗରେ ଗୋଟେ ପୋଷ୍ଟର ବି ମରା ହେଇଥିଲା, ଯେଉଁ ପୋଷ୍ଟରକୁ ଆପଣଙ୍କୁ ସ୍କ୍ରିନରେ ଦେଖାଇ ଦେଉଛି, ସେଟାକୁ ଦେଖାଉଛି। ତା ସହିତ ଅର୍ଦ୍ଧେନ୍ଦୁ ଭାଇଙ୍କ ଆଗାମୀ ଫିଲ୍ମ, ଯେମିତିକି ଆପଣ ଆମେମାନେ ସମସ୍ତେ ଜାଣିଛେ, ଫିଲ୍ମର ନାଁ ହେଉଛି ଚ୍ୟାଲେଞ୍ଜ। ସେ ଫିଲ୍ମର ସେମିତି ଗୋଟେ ଗୀତ ତା ସାଙ୍ଗକୁ ଟିଜର ବି ରିଲିଜ୍ ହୋଇଛି, ତା ସହିତ ଫିଲ୍ମର ପୋଷ୍ଟର ବି ରିଲିଜ୍ ହୋଇଛି। ସେସବୁ ସମ୍ପର୍କରେ ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି କଥା ହେବା। ଦେଖନ୍ତୁ, ପ୍ରଥମେ ମୁଁ ଚାରିଧାମ ଫିଲ୍ମ ସମ୍ପର୍କରେ କଥା ହେଉଛି, ଚ୍ୟାଲେଞ୍ଜ ସମ୍ପର୍କରେ କଥା ହେବି। ଚାରିଧାମ ଫିଲ୍ମର ମୋସନ ଟିଜର ପୋଷ୍ଟରଟି ଯେଉଁ ରିଲିଜ୍ ହୋଇଥିଲା ପୁରା ଏକ ନମ୍ବର ଥିଲା, ମାନେ ଗୋଟେ ଅଲଗା ଲେବୁଲର ଥିଲା। ଷ୍ଟାର୍ଟିଂରୁ ଗୋଟେ ଭଲ ବିଜିଏମ୍ରୁ ଷ୍ଟାର୍ଟ ହେଉଛି, ଚାରିଧାମର କ'ଣ ବାଜୁଛି, ଅବଶ୍ୟ ଯାହା ବୁଝା ବି ପଡ଼ୁନି ଲିରିକ୍ସଟା, କିନ୍ତୁ ଭଲ ହେଇଛି। ତା ସହିତ କେରେ କେରା କଥା ଯଦି କହିବା, କେରେ କେରା ସଙ୍ଗକୁ ସେମାନେ ଜଲ୍ଦବାଜିରେ ହଉ ପଛକେ ଗୋଟେ ଠିକ୍ ଡିସିସନ୍ ନେଇଛନ୍ତି। ଫିଲ୍ମ ଗୀତକୁ ବହୁତ ଜଲ୍ଦି ସୁଟିଂ କରିକି, ଯଦିଓ ଲିରିକ୍ସକୁ ଯେମିତି ନର୍ମାଲି ଅଫିସିଆଲି ରିଲିଜ୍ ନ କରନ୍ତି ସେମିତି ନ କରିକି, ବାସ୍ ଗୋଟେ ପ୍ରଫେସନାଲି କେତେ ସହଜରେ କାମ ହେଇପାରିବ ସେଇଭଳି ଗୋଟେ ରିଲିଜ୍ କରିଛନ୍ତି। ଭଲ, ବହୁତ ଜାଗାରେ ବହୁତ କଥାବାର୍ତ୍ତା ବି ହେଉଛନ୍ତି ଫିଲ୍ମର ଗୀତକୁ। ଏମିତି ଯେଉଁ ଗୀତ, ଏମିତି ଗୀତ ବହୁତ ଫିଲ୍ମର ଅଛି, ସେ କଥା ଫିଲ୍ମ ଦେଖିଲା ପରେ ଜଣାପଡ଼ିବ ସେମାନେ କ'ଣ କେଉଁଭଳି ଜାଗାରେ ସେମାନେ ତାକୁ ସେ ଗୀତକୁ ପ୍ଲେସ୍ କରିଛନ୍ତି। ତା ସହିତ ଷ୍ଟୋରି ଯଦି ଡିମାଣ୍ଡ କରୁନି, ବୋଧେ ସେମାନେ ପ୍ରମୋସନ୍ ପାଇଁକା ସେ ଗୀତକୁ ରଖିଦେଇ ପାରିଥାନ୍ତି, ହାଇପ୍ ପାଇଁକା। ମାନେ ଯେମିତିକି ଆମର ଇଣ୍ଡିଆରେ ଗୀତ ହେଉଛି ଗୋଟିଏ ମାଧ୍ୟମ ଯାହା ସିନେମାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାର ବହୁତ ମାନେ ବହୁତ ବଡ଼ ଭୂମିକା ମାନେ ଅଛି ଗୀତର, ମାନେ ଲୋକମାନଙ୍କ ପାଖରେ ବହୁତ ଜଲ୍ଦି ସିନେମାକୁ ପହଞ୍ଚାଇ ଦେବ। ସେଥିପାଇଁ କେବଳ ଆମ ଓଡ଼ିଶାରେ ନୁହେଁ, ଇଣ୍ଡିଆର ଯେକୌଣସି ସିନେମା ହେଉଛି ସେଥିରେ 4-5ଟା ଗୀତ ତ ନିହାତି ରହୁଛି। କିନ୍ତୁ ସେ କଥାକୁ ଛାଡ଼ନ୍ତୁ, ପ୍ରମୋସନ୍ ପାଇଁକା ଯଦି ସେମାନେ ଡିସିସନ୍କୁ ନେଇଛନ୍ତି ଠିକ୍ କଥା। ତାପରେ ସେଥିରେ ଆମେ ଦେଖିଥିବା ଆଉ ଗୋଟେ କଥା, ଆମେ ଏ ଗୀତକୁ କାହିଁକି ଖରାପ କହିପାରିବାନି ଯେ ସିନେମାର କାହାଣୀ ପୁରା ସ୍ପଷ୍ଟ ରୂପେ ଜଣାପଡ଼ୁଛି ତାଙ୍କର ସେ ଗେଟ୍ ଉପରୁ ଦେଖିକି ବା ତାଙ୍କର ସେ ଡ୍ରେସିଂ ସେନ୍ସରୁ ଦେଖିକି, ଅନୁଭବ ଭାଇଙ୍କର, ଗୁଲା ଭାଇଙ୍କର। ମାନେ ଯେମିତିକି ସେ ଗୋଟେ ଏଠି ଗୋଟେ ଲକେଟ୍ ଚାବି, ଗୋଟେ କି ଲଗେଇଛନ୍ତି। ତା ଅର୍ଥ ସେ ଛପରି ଟାଇପ୍ର, ଗୋଟେ ଫାଡ଼ା ଟାଇପ୍ର, ଯେମିତି ଗାଁରେ ବାତରା ପିଲା ବୁଲନ୍ତି ଡିଟୋ ସେଇଭଳିଆ ହିଁ ସେ ବୁଲୁଛନ୍ତି। ପରେ ଏମିତି କ'ଣ ତାଙ୍କ ସହିତ ଘଟିଛି ଯାହା ସେ ବୁଝୁଛନ୍ତି ଯେ ନା, ନିଜ ମାତା ପିତାଙ୍କୁ ସମୟ ଦେବା ନିହାତି ଦରକାର। ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବାଠୁ ବେଟର ତାଙ୍କର ଶେଷ ସମୟରେ ତାଙ୍କୁ ସାଥ ଦେବା ନିହାତି ଦରକାର। ଯେଉଁଥିପାଇଁ ସେ ବଦଳିଛନ୍ତି, ତାଙ୍କୁ ଚାରିଧାମ ଯାତ୍ରା କରାଉଛନ୍ତି। ଯାହା ମୁଁ ଅନୁମାନ କରୁଛି, ଫିଲ୍ମଟି ରିଲିଜ୍ ହେଲା ପରେ ତାହାର କାହାଣୀ ସମସ୍ତେ ଜାଣିଯିବେ, କିନ୍ତୁ ମୁଁ ଯାହା ଅନୁମାନ କରୁଛି ସେ କଥାକୁ ଛାଡ଼ନ୍ତୁ। ଗୀତକୁ ସେ ଅନୁସାରେ ବୋଧେ ସେ ସମୟରେ ହୁଏତ ତାକୁ ପ୍ଲେସ୍ କରିଥାଇ ପାରନ୍ତି, ସେ ଅନୁସାରେ ଠିକ୍ ବି ହେଇପାରେ। କିନ୍ତୁ ମୁଁ ଆଉ ଗୋଟେ କଥା କହିବି, ଫିଲ୍ମର ପୋଷ୍ଟର ଯେମିତି ପୂର୍ବରୁ ଗୋଟେ ଆସିଥିଲା, ଏମିତି ଗୋଟେ ମୁହଁ କରିକି ଥିବେ, ଆଗ ଗୋଟେ ଚାରିଧାମ ଥିବ, ସେ ଗୋଟେ ଏଡିଟେଡ୍ ପୋଷ୍ଟର ଚଳିବ। ତାପରେ ଏବେ ଗୋଟେ ପୋଷ୍ଟର ଆସିଛି, ଆପଣ ଯଦି ଅଫିସିଆଲି ସେମାନେ କୌଣସି ସୋସିଆଲ ମିଡ଼ିଆରେ ରିଲିଜ୍ କରିନାହାନ୍ତି, କେବଳ ପ୍ରମୋସନ୍ ପାଇଁ ହୋର୍ଡ଼ିଂରେ ଗୋଟେ ଲଗେଇଛନ୍ତି। ସେ ପୋଷ୍ଟରକୁ ଯଦି କହିବି, ବହୁତ ଲୋକ କହିବେ ତାଠୁ କପି ହେଇଛି, କେଦାରନାଥ ଭଳିଆ ବି ହେଇଛି, ସୁଶାନ୍ତ ସିଂ ରାଜପୁତଙ୍କର ଯେଉଁ ଥିଲା। ସେ ଯାହା ବି ହଉ ନା କାହିଁକି, ମୁଁ କହିବି ଏକ ନମ୍ବର ହେଇଛି। କାହିଁକି ନା ଦେଖନ୍ତୁ, ପଛପଟେ ବାପା ଅଛନ୍ତି, ସେ ମାଆଙ୍କୁ ଯେଉଁ ପଛ ଧରିଛନ୍ତି, ତାଙ୍କ ଇଏରେ ବୁଟ୍ ପିନ୍ଧିଛନ୍ତି। ସେ ବୁଟ୍କୁ ଇଗ୍ନୋର କରିବା କାହିଁକି? କାରଣ ସେ ଯିବା ରାସ୍ତାରେ ତ ଯେମିତି ହେଲେ ଜଣେ ପିନ୍ଧିବ, ସେଇଟା ମ୍ୟାଟର ନୁହଁ। ଆଉ କଥା ହେଉଛି କ'ଣ, ସେ ଯେଉଁ ମାନେ ରିଏଲ୍ ଲୋକେସନରେ ଯଦି ସେଇଟା ସୁଟିଂ କରିକି ସତରେ ଲଗା ହେଇଥିବ, ଯେମିତି ମୁଁ ସୁଞ୍ଜାରା ସୁଞ୍ଜାରା ଦେଖିଥିଲି, ପ୍ରେମ କୁମାରର, ଗଛ ଉପରେ ଥିବେ ଶିବାନୀ ସଙ୍ଗୀତା, ଏପଟେ ଥିବେ, ସେ ଗୋଟେ ଚୁନି ଟାଇପ୍ର ଉଡ଼ୁଥିବ, ସେଠି ଯେଉଁ ଥିବ ସେ ହେଉଛି ଆକ୍ଚୁଆଲି ରିଅଲ୍ ଫଟୋ। ସେଥିପାଇଁକା ଫିଲ୍ମ ସୁଟିଂ ସମୟରେ ଫଟୋଗ୍ରାଫର ମାନଙ୍କୁ ବି ନିଆଯାଏ। ଯଦି ସେଇଟା ଆକ୍ଚୁଆଲି ଅରିଜିନାଲ୍ ଫଟୋ ହେଇଥିବ, ତାହେଲେ ବହୁତ ଭଲ ଲାଗିବ ସିନେମାରେ ଦେଖିଲା ସେ ଲୋକେସନକୁ। ତା ସହିତ ସେ ପୋଷ୍ଟର ବି ବହୁତ ଭଲ ଲାଗୁଛି ଫିଲ୍ମର ନାଁ ଅନୁସାରେ। ଯଦିଓ ସେଥିରେ ଚାରିଟି ଧାମକୁ କୌଣସି ଜାଗାରେ ମାନେ ପ୍ଲେସ୍ କରାହୋଇନି, ଉପରେ କେବଳ ଚାରିଧାମ ଲେଖା ହେଇଛି, କିନ୍ତୁ ଚାରିଧାମ ଯାତ୍ରାରେ ସେ ଗୋଟେ ହେଉଛି ଯାତ୍ରା, ଯେଉଁଟାକି ଭଲ ଲାଗୁଛି। ଯଦି ସେଇ ପୋଷ୍ଟରଟିକୁ ସତରେ ଉଠାଇଥିବ, ତାହେଲେ ମୁଁ ସେ ଫଟୋଗ୍ରାଫରଙ୍କୁ ସାଲ୍ୟୁଟ୍ ମାରିବି। କାହିଁକି ନା ଯଦି ଏଡିଟିଂ କରିଥିବ ସେ କଥା ଛାଡ଼ନ୍ତୁ, ଏଡିଟିଂରେ ଆଜିକାଲି କିଛି ବି ହେଇଯାଉଛି। ଏଇ ଟାଇପ୍ର ଫଟୋ ଉଠିକି ତାକୁ ଅଫିସିଆଲ ପୋଷ୍ଟର କରିବା ଛୋଟ କଥା ନୁହଁ। ଆଉ ଯଦି ହେଇଛି ତାହେଲେ ବହୁତ ଭଲ କଥା। ଇଏ ଗୋଟେ କଥା। ଦୁଇରେ ଅର୍ଦ୍ଧେନ୍ଦୁ ଭାଇଙ୍କର ଯେଉଁ ରିଲିଜ୍ ହୋଇଛି ଚ୍ୟାଲେଞ୍ଜ ଫିଲ୍ମର, ଏକ ନମ୍ବର ହେଇଛି ଫିଲ୍ମର। ପ୍ରଥମ କଥା ହେଉଛି ଏକ ନମ୍ବର ଲାଗିଲା ଫିଲ୍ମର ଯେଉଁ ଗ୍ଲିମ୍ସ ରିଲିଜ୍ ହେଇଥିଲା ବା ଛୋଟିଆ ଗୋଟେ ପ୍ରମୋସନ୍ ପାଇଁକା ଯେଉଁ ରିଲିଜ୍ କରିଥିଲେ ଚାରିଧାମର ମୋସନ୍ ପୋଷ୍ଟର ରିଲିଜ୍ ହେଲା ପରେ। ତାପରେ ଫିଲ୍ମର ଗୋଟେ ଗୀତ ବି ରିଲିଜ୍ ହେଇଛି, ଭାଙ୍ଗ ଗୀତ। ଭାଙ୍ଗ ଗୀତ ଦେଖନ୍ତୁ, ଫିଲ୍ମର ଲୋକେସନ୍ ଏକ ନମ୍ବର ହେଇଛି। ଯେଉଁ ଜାଗାରେ ସୁଟିଂ ହେଇଛି, ଲୋକେସନ୍ କଥା କହୁଛି, ସେ ଯେଉଁ ମନ୍ଦିର କେଉଁ ଜାଗା ମୁଁ ତ ଜାଣିନି, ଭଲ ଲାଗୁଛି। କଷ୍ଟ୍ୟୁମ୍ ଭଲ ହେଇଛି। ଗୋଟେ ଜାଗାରେ କ'ଣ କେମିତି ମ୍ୟାନେଜ୍ କରିକି ଭଲ କରିହେବ, କୋରିଓଗ୍ରାଫର ଭଲରେ କରିଛନ୍ତି, ଯାହା ସ୍ପଷ୍ଟ ରୂପେ ଜଣାପଡ଼ୁଛି। ତା ସହିତ ଫିଲ୍ମର ସେଇ ଯେଉଁ ତା ସହିତ କୋରିଓଗ୍ରାଫି ଭଲ ହେଇଛି, କୋରିଓଗ୍ରାଫିଟା ବି ଭଲ ହେଇଛି। କ୍ୟାମେରା ୱାର୍କ ଓକେ ଓକେ, କାରଣ ଆଜିକାଲି କ୍ୟାମେରା ସବୁ ହେଉଛି, କିଛିଟା ଜାଗାରେ ବି ଆଉ ଟିକେ ଭଲ ହେଇପାରିଥାନ୍ତା, ଯାହା ଜଣାପଡ଼ୁଛି ଟେକ୍ନିକାଲି।